ତ ପିଲାମାନେ, ଆଜି ଆମେ ପଢ଼ିବା ଛେଳି ଡରେ ପାଣିକି ଗଳ୍ପଟି ପଢ଼ିବା ଆମେ। ଆଉ ଭିଡ଼ିଓଟି ମନ ଦେଇକି ଶୁଣିବ, ଗଳ୍ପଟି ମନ ଦେଇକି ଶୁଣିବ। ତ ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କମେଣ୍ଟ ଆଉ ସେୟାର, ଲାଇକ୍ କରିବେ। ତ ଚାଲନ୍ତୁ, ଭିଡ଼ିଓ ଆମେ ଷ୍ଟାର୍ଟ କରିବା ଛେଳି ଡରେ ପାଣିକି ଗଳ୍ପଟି। ବଣ ଭିତରେ ପାହାଡ଼ଟିଏ ଥିଲା। ପାହାଡ଼ ତଳେ ଝରଣାଟିଏ ଥିଲା। ଝରଝର କରି ବହି ଯାଉଥାଏ ଝରଣା। ଝଲମଲ ପାଣି, ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ପିଲାମାନେ, ଗଳ୍ପଟି ହେଲା, ବଣ ଭିତରେ ପାହାଡ଼ଟିଏ ଥିଲା, ପାହାଡ଼ ତଳେ ଝରଣାଟିଏ। ସେ ପାଣି ଝଲମଲ ପାଣି ତ ଝରଝର କରି ବହି ଯାଉଥାଏ। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି, ଖେଳୁଥାନ୍ତି ମାଛମାନେ। ଛେଳିଟିଏ ଝରଣା ପାଖରେ ଯାଉଥିଲା, ଝରଣା ପାଖ ଦେଇ ଯାଉଥିଲା। ଆଉ ତାପରେ ଛେଳି ସେଇ ଝଲମଲ ପାଣିକୁ ଦେଖି ତାକୁ ଗାଧୋଇବା ପାଇଁ ଭାରି ମନ ହେଲା। ସେ ସେଇ ପାଣି ଭିତରକୁ ଡେଇଁ ପଡ଼ିଲା। ତାପରେ ଯେଉଁମାନେ ନଦୀରେ, ନଦୀ ଭିତରେ ମାଛମାନେ ଯେଉଁମାନେ ଖେଳୁଥିଲେ, ତ ମାଛ ଭିତରୁ ଜଣଙ୍କ ଦେହରେ ଗୋଡ଼ଟି ବାଜିଗଲା ଛେଳିର। ମାଛଟି ରାଗରେ ଗରଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମଝିମ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଲା। ସେଇଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ତ ପିଲାମାନେ, ଛେଳିର ଗଳ୍ପଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ ଗଳ୍ପଟି, ତାହେଲେ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ରହୁଛି, ବାଏ ବାଏ।